ଦେଖନ୍ତୁ, ମୁଁ ମଞ୍ଚରେ ମଧ୍ୟ କହୁଛି, ଆପଣଙ୍କ ସମ୍ମୁଖରେ ମଧ୍ୟ କହୁଛି, ଅନ୍ତରରୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି କଳାହାଣ୍ଡିବାସୀଙ୍କୁ ଯେ କଳାହାଣ୍ଡିବାସୀ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଜାଣିପାରୁଥିଲେ ବସିକି କଳାହାଣ୍ଡିରେ ଯେ ଓଡ଼ିଶା ଜନତା କଂଗ୍ରେସ ଗୋଟେ ସୃଷ୍ଟି ହେଇଛି ଭୁବନେଶ୍ୱରରେ ଏବଂ ସେଥିରେ ଲୋକାର୍ପଣ ଉତ୍ସବରେ ହଜାର ହଜାର ଲୋକ ଯୋଗଦାନ କରିଥିଲେ ଏବଂ ତାଙ୍କର କାର୍ଯ୍ୟକ୍ରମ ତାଙ୍କୁ ଅନୁପ୍ରାଣିତ କରିଛି, ଯେଉଁଥିପାଇଁ ସେମାନେ ଆଜି ଏକ ନୂଆ ସମ୍ଭାବନା ଆଖି ଆଗରେ ରଖି ଏଠି ଆସି ଆମ ସହିତ ଯୋଗଦାନ କରିଛନ୍ତି। ଯୋଗଦାନ କେବଳ କରିଛନ୍ତି ଏଇଥିପାଇଁ, ବନ୍ଦ ଡାକରା ଦେଲା ପରେ ମଧ୍ୟ ଗୋଟେ ରାଜନୈତିକ ଦଳର ସମାବେଶରେ ଆଉ ଗୋଟେ ରାଜନୈତିକ ଦଳ କେବେ ଏପରି ବନ୍ଦ ଡାକରା ଦିଅନ୍ତି ନାହିଁ। ଇଏ ଅନଏଥିକାଲ, ଏଥିକ୍ସ ବାହାରେ। କିନ୍ତୁ ଲୋକ ଭୟଭୀତ, ଲୋକ ଏପରି ଏକ ସମାଗମକୁ ଚାହୁଁନଥିଲେ, କିନ୍ତୁ ସାଧାରଣ ଲୋକ ଆମ ଶକ୍ତି ବୃଦ୍ଧି କରିବା ପାଇଁ ଆଜି ଏଠି ଏକତ୍ରିତ ହୋଇଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି। ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛୁ କଳାହାଣ୍ଡି ଜିଲ୍ଲାଙ୍କ ପ୍ରତି, କଳାହାଣ୍ଡିବାସୀଙ୍କ ପ୍ରତି ଯେ ଓଡ଼ିଶା ଜନତା କଂଗ୍ରେସ ଏଠି ମଧୁ ମହାନ୍ତିଙ୍କ ନେତୃତ୍ୱରେ ସଦାସର୍ବଦା ତାଙ୍କ ପାଇଁ ଆମେ ଠିଆ ହେଇଥିବୁ, ତାଙ୍କର ସ୍ୱର ହେଇଥିବୁ। ଆଜି ପରଠୁ ଯଦି ଆଦିବାସୀଙ୍କ ଉପରେ ଅତ୍ୟାଚାର କରାହେଇଛି, ଖଣି ଖାଦାନ ଉପରେ ଯଦି ଅତ୍ୟାଚାର କରାହେଇଛି, ଯଦି ଏଠିକାର ଚିକିତ୍ସା ସୁବିଧା ଯୋଗାଇ ନ ଦିଆଯାଇଛି, ପିଲା ଯଦି ଭଲ ପାଠ ପଢ଼ୁନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଓଡ଼ିଶା ଜନତା କଂଗ୍ରେସ କଳାହାଣ୍ଡିରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ତା ସ୍ୱର ଶାଣିତ କରିବ ଲୋକଙ୍କ ସହିତ ରହିକି। ନାଇଁ କି ଯେଉଁମାନେ ନିର୍ବାଚିତ ହେଉଥିଲେ, ଯାଇକି ଭୁବନେଶ୍ୱରରେ, ଦିଲ୍ଲୀରେ ଅୟସ କରୁଥିଲେ, ଲୋକଙ୍କ ସମସ୍ୟା ସାଙ୍ଗେ ସାମିଲ ହେଉନଥିଲେ, ସେ ସ୍ଥିତି ସୃଷ୍ଟି କରିବାକୁ ଦିଆଯିବ ନାହିଁ। ଦେଖନ୍ତୁ, ଆମେ ସେ କାର୍ଯ୍ୟକ୍ରମ ଭିତରେ ନାହୁଁ। ଆମେ ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି କଲା ପରେ ଆଉ ସେ କଂଗ୍ରେସ ଫଂଗ୍ରେସ ଉପରେ ଆଲୋଚନା କରୁନାହୁଁ। ଆମେ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ କରିବୁ। ଯେଉଁଠି ଲୋକଙ୍କର ଚାହିଦା ଥିବ, ଯେଉଁଠି ଲୋକ ଅବହେଳିତ ହେଉଥିବେ, ଆମେ ଏକ ନୂଆ ଦଳ ହିସାବରେ, ନୂଆ ସମ୍ଭାବନା ହିସାବରେ ସେଠି ପହଞ୍ଚିବୁ। ଆମେ ଅନୁଭବ କରିଥିଲୁ, ଯେଉଁଦିନ କଳାହାଣ୍ଡି ଲୋକ ଯାଇଥିଲେ ଲୋକାର୍ପଣ ଉତ୍ସବରେ ଭୁବନେଶ୍ୱରରେ, ଆମକୁ ଅନୁରୋଧ କରିକି ଆସିଥିଲେ ଯେ ଆପଣ ସମାବେଶ କଳାହାଣ୍ଡିରେ କରିବେ, ଆମେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେବୁ, ଆମକୁ ଶୋଷଣ କରାଯାଉଛି, ଆମକୁ ଆଜି ମଧ୍ୟ ଅବହେଳିତ କରି ରଖାହେଇଛି, କଳାହାଣ୍ଡିବାସୀଙ୍କୁ ଯାହାକୁ ଆମେ ନିର୍ବାଚିତ କରୁଛୁ ସେମାନେ ଆମ କଥା ଶୁଣୁନାହାନ୍ତି। ଆମେ ଆସି ଆଜି ପହଞ୍ଚିଥିଲୁ। ମୁଁ ସାଧୁବାଦ ଜଣାଉଛି ତାଙ୍କୁ, ଦିଲ ସେ ଧନ୍ୟବାଦ ଜଣାଉଛି ଯେ ଏତେ ସଂଖ୍ୟାରେ ଲୋକ ଖରାକୁ ଭୃକ୍ଷେପ ନ କରି, ବନ୍ଦକୁ ଭୃକ୍ଷେପ ନ କରି ଏଠି ଆସି ଉପସ୍ଥିତ ହୋଇଛନ୍ତି। ଭବାନୀପାଟଣାରେ କଂଗ୍ରେସର ବିଧାୟକ ଥାଇକି ବନ୍ଦ ଡାକରା ଦେଲା ପରେ ମଧ୍ୟ ତାକୁ ଭୃକ୍ଷେପ ନ କରି ଆସି ଉପସ୍ଥିତ ଅଛନ୍ତି, ତାହେଲେ ପରିସ୍ଥିତି କହୁଛି ଯେ ଏଠି ଏକ ପରିବର୍ତ୍ତନ ହେବ। ସେ ତାର ଝଲକ ଆଜି ଆମକୁ ମିଳିଯାଏ। ଶକ୍ତି ଆମର ବଢ଼େଇଛନ୍ତି ସାଧାରଣ ଲୋକ, ଆମେ ପ୍ରଦର୍ଶନ କରୁନାହୁଁ। ଆମେ ସାଧାରଣ ଲୋକ, ଆମେ ଗୋଟେ ନୂଆ ଦଳ, ଆମେ ଲୋକଙ୍କର କାମ କରିବା ପାଇଁ ଆଗକୁ ଆସିଛୁ। ଲୋକ ଆମର ଶକ୍ତି ହେଉଛନ୍ତି, ଧୀରେ ଧୀରେ ଆମ ଶକ୍ତି ବୃଦ୍ଧି କରୁଛନ୍ତି। ତାହା ପ୍ରମାଣିତ କରିଥିଲେ ଭୁବନେଶ୍ୱରରେ। ଆଜି ପୁଣି ପୁନଶ୍ଚ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଜି ଆମେ କଳାହାଣ୍ଡିରେ ଉପସ୍ଥିତ ଅଛୁ ଏବଂ ତାହା ପ୍ରମାଣିତ ହୋଇଯାଇଛି ଯେ କଳାହାଣ୍ଡି ପରି ଜାଗାରେ ମଧ୍ୟ 15,000 ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇଛନ୍ତି। କେହି ନେତା ନାହାନ୍ତି, କେହି ମନ୍ତ୍ରୀ ନାହାନ୍ତି, ଆମେ ସାଧାରଣ ଲୋକ, ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ ସେମାନେ ଆସିଛନ୍ତି। ତାହା ପ୍ରମାଣିତ କରୁଛି ଯେ ଲୋକଙ୍କ ମନରେ କେତେ ଆକ୍ରୋଶ ଅଛି, କେତେ ସେମାନେ ଅବହେଳିତ ହୋଇଛନ୍ତି। ତେଣୁ ସେମାନେ ନୂଆ ଦଳ ପ୍ରତି, ନୂଆ ନେତୃତ୍ୱ ପ୍ରତି ଆକୃଷ୍ଟ ହୋଇଛନ୍ତି।